जय जगन्नाथ। पवित्र पुरी सहर और पुरी जिलार समस्त सूचना और संवाद भित्तिक कार्यक्रम दृष्टि को मुरजलिन आपण मान स्वागत जनाऊँ। आज मुख्यांशरी मुंबई इस्कन पक्षर आयोजित अदिनिया रथयात्रा प्रसंग सचेतन नागरिक मंच पर श्रीजगन्नाथ सेना पक्ष प्रतिवाद और थाना एतला इस्कन संस्था को पुरी में बेआईन घोषित करने निमंते दावी निरविगला साणित्य स्वर परपाड़ी विप्लव कवि रवि सिंह दृष्टि परिवार पक्ष श्रद्धांजलि एसह अन्यान्य खबर। बॉम्बे इस्कन पक्षर आयोजित होता महाप्रभु श्रीजगन्नाथ अदिनिया रथयात्रा को विरोध कर पूर्व सचेतन नागरिक मंच पक्ष सिंहदर थाना अभियोग श्रीजगन्नाथ सेना पक्ष रथयात्रा आयोजन कर बॉम्बे इस्कन मुख्य स्वामी राधाकांत दास को गिरफ्त करने सिंहदर थाना रविवार दिन अभियोग दाखल निजर बृत्ति में सेनार आवाहक आडभोकेट प्रियदर्शन पट्टनायक महाप्रभु बारमास तेरजात्रा स्कंद पुराण और निराद्री महोदय आदि शास्त्र अनुजाई अनुष्ठित होता है प्रकाश कर समेत किसी विधर्मी मैंने अर्थ रोजगार उद्देश्य वर्ष सारा मनईच्छा रथयात्रा करुछंती हिंदू धार्मिक भावना प्रति कुठाघात करने श्रीजगन्नाथ संस्कृति को मध्य अपमानित करपरिकी आयोजक मैंने गजपति महाराजा जगद्गुरु शंकराचार्य एवं श्रीमंदिर प्रशासन कथा को मध्य कर्णपात करूना अदिन में महाप्रभु रथयात्रा आयोजन करयोजक बॉम्बे इस्कन सभापति स्वामी राधाकांत दास महाराज को यथाशीघ्र गिरफ्त करा निमंते सेना पक्ष दावी करा सिंहदर सम्मुखे कुशपुतलिका दाह करा इस्कन को भारत में बेआईन घोषित करा पुरी को इस्कन मानक प्रवेश को बंद करा जाउ बोली सेना पक्षर दाखल करा जाइतबा एतलारे दाबी उपस्थापन करा जाइछि। दाबी हमर दाबी परंपरा विरोधी कार्य चलिबो नहीं चलिबो नहीं चलिबो और पय अदिन रथयात्रा होति जवाब दियो जवाब दियो जवाब दियो अदिन रथयात्रा को विरोध करजो ओडिया जति जवाब दियो चल एवं महाप्रभु अपमान करजो इस्कन जवाब दियो जवाब दियो जवाब दियो हाय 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 इस्कन दलाल हाय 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 भारत वर्ष रे इस्कन को बैन करा जाओ पुरी रे प्रवेश बंद करबा अमर दाबी अमर दाबी अमर दाबी रथयात्रा जो दिन से दिन न करी अलगा दिन रे करबा कौन पे जवाब दियो बुली बोला बुली बोला बुली बोला बुली बोला बस यहां चप्पल को चप्पल बांटो चप्पल बांटो चप्पल बांटो चप्पल बांटो हाथ से बांटो चप्पल धरी बांटो हाथ रे हां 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 अरे अदिनिया रथयात्रा को विरोध कर आज जगन्नाथ सेना पक्ष बॉम्बे जो अदिनिया रथयात्रा कराई धर्म संस्कृति परंपरा को मैं जो विरोध कर बॉम्बे जो इस्कन मुख्य आज कुशपति दाह कर राधानाथ स्वामी एतला दिगला इस्कन को भारत में बैन करान पूरी में इस्कन प्रवेश को बंद करने आज आंदोलन और तुरंत गिरफ्त करने दाबी आज आंदोलन कराला आम कह कथा जहाँ रही महाप्रभु बारह मस तेरजात्रा जो तिथि हवा कथा से तिथि हम तेणुकर ये वर्ष सारा टंका रोजगार करने इस्कन बाला वर्ष सारा रथयात्रा करोटे रथ पर ठिया जो आक्वेरियम मछरे जो बाड़ी लगे जाली लगे मछ कढ़ा हुए सी गोटे रथ उपरू थी तलू देखा लोक टाँ दे टाँ पकाउं
ଅତିରିକ୍ତ ଟଙ୍କା ରୋଜଗାର କରିବା ପାଇଁ ବର୍ଷ ସାରା ରଥଯାତ୍ରାକୁ ଆମେ ବିରୋଧ କଲୁ ଏବଂ ସିଂହଦ୍ୱାରରେ ତାଙ୍କୁ ପଡ଼ିଲୁ। ୟାପରେ ତାଙ୍କୁ ଭାରତରେ ବ୍ୟାନ୍ କରାଯିବ, ପୁରୀରେ ପ୍ରବେଶ ବନ୍ଦ କରାଯିବ ଯଦି ବନ୍ଦ ନ ହୁଏ, ଏବଂ ଏ ଲଢ଼େଇ ଆଗାମୀ ଦିନରେ ରାଜରାସ୍ତାକୁ ଯିବ। ସବୁ ଦଳ ଆକୁ ସମର୍ଥନ କରିଛନ୍ତି। ଦୃଷ୍ଟାନ୍ତମୂଳକ ଦଣ୍ଡ ସ୍ୱରୂପ ପୁରୀ ପୋଲିସ ତାଙ୍କୁ ବାନ୍ଧିକି ଆଣିବା ଦରକାର। ଗିରଫ ହେଲେ ତାଙ୍କର ଭୟ ରହିବ, ଆଉ ଭାରତବର୍ଷରେ ଏମିତି କରିବେ ନାହିଁ। ତେଣୁକରି ଏଇ ଯେଉଁ ଧର୍ମ ବିରୋଧୀ କାର୍ଯ୍ୟ, ପରମ୍ପରା ବିରୋଧୀ କାର୍ଯ୍ୟ ଇସ୍କନ କରୁଛି, ଏହାଦ୍ୱାରା ସେ ଆମ ଧର୍ମକୁ ଅପମାନ କରୁଛି। ଗୋରା ସାହେବମାନେ ଚିତା ଚୈତନ୍ୟ ଲଗେଇକି ଭାରତକୁ ଆସିଛନ୍ତି ଇସ୍କନ ହେଇକିନା। ତ ଆମେ କହିବା କଥା, ବ୍ୟବସାୟ କରିବାକୁ ଆସିକି 200 ବର୍ଷ ଶାସନ କଲେ, ହାରିଗଲେ ସେଠି 200 ବର୍ଷ ପରେ ଚିନ୍ତା କଲେ କ'ଣ କଲେ ଆମେ ଆଙ୍କୁ ସବୁଦିନ ଶାସନ କରିବୁ। ସିଏ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ହେଇକିରି ବର୍ତ୍ତମାନ ଜଗତଗୁରୁ ହେବାକୁ ବସିଲେଣି, ଚିତା ଚୈତନ୍ୟ ଲଗେଇ ତାଙ୍କ ଇଚ୍ଛାରେ ରଥଯାତ୍ରା, ତାଙ୍କ ଇଚ୍ଛାରେ ସୁନାବେଶ ମନ ଇଚ୍ଛା କରୁଛନ୍ତି, ଆକୁ ବିରୋଧ ଆଜି କରାଯାଇଛି। ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟରୁ ନିରବି ଯାଇଛି ଏକ ଶାନ୍ତ ସ୍ୱର। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡିତ ଥିବା ବିପ୍ଳବୀ କବି ରବି ସିଂ ଶନିବାର ଦିନ 99 ବର୍ଷ ବୟସରେ କଟକରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିପ୍ଳବୀ କବି ସହ ଜଣେ ସାମ୍ୟବାଦୀ ନେତା ମଧ୍ୟ ରହିଥିବା ରବି ସିଂଙ୍କ ସାହିତ୍ୟିକ ଜୀବନ ଆରମ୍ଭ ହୋଇଥିଲା 1955 ମସିହାର ପରେ ପରେ। ତାଙ୍କ ଲେଖନୀରୁ ଝରୁଥିଲା ପ୍ରଗତିଶୀଳତାର ଭାବ ଓ ସମାଜର ଧରାବନ୍ଧା ନୀତି ନିୟମ ପ୍ରତି ବିରୋଧର ଭାଷା। ସେ ସୁବକ୍ତା ଥିବା ସହ ଓଡ଼ିଆ ଓ ଇଂରାଜୀ ଖବରକାଗଜ ଓ ପତ୍ରିକାର ସମ୍ପାଦନା ମଧ୍ୟ କରିଥିଲେ। ତାଙ୍କ ଆତ୍ମଜୀବନୀ ନିଃସଙ୍ଗ ପଦାତିକ ଯେକୌଣସି ବ୍ୟକ୍ତିର ଆଖିରେ ଲୁହ ଆଣିଦିଏ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଓ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ସମେତ ବହୁ ସମ୍ମାନରେ ସମ୍ମାନିତ ହୋଇଥିଲେ ସେ। ରୁଷ ଭାଷାର ବହୁ ସାହିତ୍ୟକୁ ମଧ୍ୟ ସେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ଓଡ଼ିଆ ସାହିତ୍ୟ ଜଗତର ଅନ୍ୟତମ ତାରକା ବିପ୍ଳବୀ କବି ରବି ସିଂଙ୍କ ପ୍ରତି ଦୃଷ୍ଟି ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଓ ସଲାମ। ଆମ ପରମ୍ପରାରେ ମୃତଦେହକୁ ମଶାଣି ପର୍ଯ୍ୟନ୍ତ ନେବା ପାଇଁ ଲୋଡ଼ା ହେଉଥିଲା 6 ଖଣ୍ଡ କାଠ। କାନ୍ଦ ଗୋବାଲିରେ ଫାଟି ପଡୁଥିଲା ଘରଦ୍ୱାର। ସାହି ଭାଇ କୋକେଇ କାନ୍ଧେଇ ମଶାଣି ଅଭିମୁଖେ ଚାଲୁଥିଲେ। ମାତ୍ର ଏବେ ସେ ଦୃଶ୍ୟ ଆଉ ଆଗ ଭଳି ଏତେ ମାତ୍ରାରେ ଦେଖିବାକୁ ମିଳୁନାହିଁ। ଆମ୍ବୁଲାନ୍ସ ସ୍ୱର୍ଗ ସବାରୀ ଭଳି ଗାଡ଼ିରେ ସତ୍କାର ପାଇଁ ମୃତଦେହ ନିଆଯାଉଛି, କିନ୍ତୁ ଶନିବାର ଦିନ ସ୍ଥାନୀୟ ସ୍ୱର୍ଗଦ୍ୱାରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ତାହା ଆଜିର ତଥାକଥିତ ସଭ୍ୟ ସମାଜକୁ ମଧ୍ୟ ଲଜ୍ଜିତ କରିଛି। ଜଣେ ବ୍ୟକ୍ତି ତାଙ୍କ ବାପାଙ୍କ ମର ଶରୀରକୁ କାର୍ ଡିକିରେ ପୁରାଇ ଅତ୍ୟନ୍ତ ଅସମ୍ମାନିତ ଢଙ୍ଗରେ ସତ୍କାର ପାଇଁ କଟକରୁ ଆଣି ଆସିଥିଲେ। ଏହି ଘଟଣା ଦେଖିବା ପରେ ମଣିଷ ଭିତରେ ମାନବିକତା ଯେ ମରିଗଲାଣି ଆଉ ମଣିଷ ପଣିଆ ଯେ ହଜିଗଲାଣି ତାହା ସ୍ପଷ୍ଟ ହୋଇଛି। ମା ବାପାଙ୍କ ସ୍ଥାନ ସର୍ବଦା ସ୍ୱତନ୍ତ୍ର। ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାମାନଙ୍କୁ ମଣିଷ କରିବା ଲାଗି ମା ବାପା ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପାଶୋରି ଦିଅନ୍ତି। ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେମାନେ ନିଜ ଦୁଃଖକୁ ନିଜ ଭିତରେ ହିଁ ମାରି ଚାଲନ୍ତି, କିନ୍ତୁ ମୁଣ୍ଡକୁ ହାତ ପାଇଗଲା ପରେ ଅନେକ ପିଲା ମା ବାପାଙ୍କ ପ୍ରତି ସେମାନଙ୍କ କର୍ତ୍ତବ୍ୟ ଭୁଲି ଯାଆନ୍ତି। କେହି କେହି ନିଜ ମା ବାପାଙ୍କ ପରିଣତ ବୟସରେ ବୋଝ ଭାବି ଘରୁ ତଡ଼ି ଦିଅନ୍ତି, ତ ପୁଣି କାହାର ଶେଷ ଠିକଣା ପାଲଟେ ଜରାଶ୍ରମ। ଏମିତି ଲାଞ୍ଛିତ ଓ ଅପମାନିତ ମା ବାପାଙ୍କ ଉଦାହରଣ ଆଜିର ପାଶ୍ଚାତ୍ୟ ସଭ୍ୟତାମୁଖୀ ତଥାକଥିତ ସଭ୍ୟ ସମାଜରେ ବେଶ ଲମ୍ବା। ଯିଏ ଶନିବାର ସନ୍ଧ୍ୟାରେ ସେହି ଦୃଶ୍ୟ ଦେଖୁଥିଲେ ସେ ମୁଣ୍ଡରେ ହାତ ଦେଉଥିଲେ, କଣ ହୋଇଗଲା ଆଜିର ଯୁଗ ବୋଲି କହି ଅନ୍ୟମାନେ ହତୋତ୍ସାହିତ ହୋଇପଡୁଥିଲେ। ବାପା ଧରଧାମରୁ ବିଦାୟ ନେଲା ପରେ ମଧ୍ୟ ତାଙ୍କୁ ଯଦି ଅପମାନିତ କରିବାର ଇଚ୍ଛା ଥିଲା ତେବେ ତାଙ୍କ ଶବକୁ କୌଣସି ମେଡିକାଲ କଲେଜକୁ ଦାନ କରିଦେବା ଅଧିକ ଉପଯୁକ୍ତ ହୋଇଥାନ୍ତା ବୋଲି ଦେଖଣାହାରୀମାନେ ପରସ୍ପର ମଧ୍ୟରେ ଆଲୋଚନା କରୁଥିଲେ। ପେଟ୍ରୋଲିୟମର ଅପବ୍ୟବହାର ନ କରି ତାର କିପରି ସଦୁପଯୋଗ କରାଯିବ ସେ ସମ୍ପର୍କରେ ଆରମ୍ଭ ହୋଇଛି ସଂରକ୍ଷଣ କ୍ଷମତା ମହୋତ୍ସବ 2020। ସ୍ଥାନୀୟ ପୌରସଦନ ଛକରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଷ୍ଟ୍ରାୟତ ତୈଳ କମ୍ପାନୀ IOCL ର ଅଧିକାରୀ ଅନୁରାଗ ସୌରଭ ଓ SPCL ର ଅଧିକାରୀ ସିଦ୍ଧିନାଥ ଝା ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ନିଜର ବକ୍ତବ୍ୟରେ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଆଗାମୀ ପିଢି ନିମନ୍ତେ ଇନ୍ଧନ ସଂରକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ରାଷ୍ଟ୍ରାୟତ ତୈଳ ଉଦ୍ୟୋଗର ଡିଲର ପ୍ରତିନିଧି ଓ LPG ଡିଷ୍ଟ୍ରିବ୍ୟୁଟର ମାନେ ଯୋଗଦାନ କରି ପ୍ଲାକାର୍ଡ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ରବିବାର ପବିତ୍ର ମାଘ ଶୁକ୍ଳ ଅଷ୍ଟମୀର 4:52 ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ପିତା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ଦିବ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
आश्चर्य चोर धरवा निम्ते लग जा उपकरण निजे निजे ही अंतर्धान हो जा 2015 नवकलबर पूर्व पुरी सहर उपर नजर रखा निम्ते 145 सीसीटीवी कैमेरा सहर विभिन्न स्थान में खंजा जाता कैमेरा मान आसुवा भिडियो को सही परखिबा और आलर्ट जारी करने निम्ते टाउन थाना उपर महलें एक कंट्रोल रूम निर्माण करा नवकलबर पर सब कैमेरार तदारख तो दूर कथ एम सुरक्षा प्रति दृष्टि दि जा ना अधाधि कैमेरा मांकड़ भांगी प्रचार कर आउ कि कैमेरा चोरी हो गला कहगला कैमेरा चोरों टेर खोद पुलिस पाइला प्रकल्प में मोट 8 कोटी टंका खर्च होता सहर में लगी कैमेरा अचल था और संपूर्ण सहर पुलिस नजर भितर ना सहर गलिकंदी कथा छाड़ खोद बड़दाण्डे अपराधी मैंने मनमानी कर अपराध कर सुजोग 2019 रथयात्रा पूर्व सिंहद्वार आखपाखर तीनोटि मात्र कैमेरा भड़ारे आनी लग जा भुवनेश्वर जन ठिकादार यार परिचालना दायित्व अच्छा तीनोटी कैमेरा को टाउन थाना कंट्रोल रूम रु नियंत्रित धीरे धीरे सहर में राति काहेकि दिन दुईपहर में अपराध वृद्धि पाइबार लगी अपराधी पुलिस सीसीटीवी परिवर्ते एवं जनसाधारण पक्षर सोशियाल मीडिया कैमेरा नजर रखुच्छ यह परिस्थिति में सुधार आने जिला पुलिस प्रशासन पक्षर उद्यम आरंभ हो पूर्वे सहर समेत जातीय राजपथर गुरुत्वपूर्ण स्थान मान स्पाई क्या लगवा निम्ते एक प्रस्ताव पुलिस राज्य मुख्य दफ्तर को जान्य 3 कोटी टंकारे परिकल्पन पुणि थे अपराध नियंत्रण अपराधी चिन्हट और धरपगड़ रास्ता खोजापी पुलिस योजना रही परिकल्पना टेंडर आह्वान करी होर में अपराधी पुलिस नजर रखे सक्षम हो प्रमुख कर्णधार विशिष्ट जननायक स्वाधीनता संग्रामी क्रांति पुरुष और साहित्यिक स्वर्गत भगवती चरण पाणिग्राही जयंती उत्सव शनिवार संध्या अठनला शिक्षाश्री लेन स्थित भगवती विद्यानिकेतन परिसर में श्रद्धा और सम्मान वातावरण मध्य अनुष्ठित शिक्षाश्री शिशु पाठागार आनुकूल्य अनुष्ठित होता जयंती उत्सव को विद्यालय सभापति प्राणकृष्ण महापात्र आनुष्ठानिक भाव उद्घाटन करते सम्मानित अतिथि भाव में वरिष्ठ साहित्यिक तथा श्रमिक नेता कैलाश राय अध्यापक सुरेन्द्र कुमार जेना और शिशु साहित्यिक वीरेन्द्र महांति प्रमुख योगदान करते सभा पर्व प्रारंभ में अनुष्ठान संपादक महेन्द्र विषय यह पूज्य पूजा कार्यक्रम आभिमुख्य संपर्क सूचना प्रदान करने भगवती चरण जीवनी उपर आलोकपात करते शिक्षाश्री शिशु पाठागार प्रतिष्ठाता संपादक रमेश चंद्र दास स्वागत भाषण प्रदान करते स्वर्गत भगवती चरण पाणिग्राही ओडिशार लेलिन बोली वर्णना कर श्रमिक निम्ते सालिसीन संग्राम सर्वदा स्मरणीय हो रही अतिथिगण निज निजर अभिभाषण में मतव्यक्त करते कार्यक्रम में अन्य विद्यालय प्रधान शिक्षयित्री कृष्णा महापात्र साहित्यिक प्रभात चंद्र रथ सत्यनारायण मिश्र शिक्षाविद कार्तिक बेहरा पूर्णचंद्र साहू कविता मिश्र शैलबला महापात्र एवं दुर्गावती प्रधान समेत बहु साहित्यिक शिक्षक और बुद्धिजीवी प्रमुख योगदान कर विनिंग स्पोर्टिंग आनुकूल्य चलित मस
8 ଏବଂ 9 ତାରିଖ ଦୁଇ ଦିନ ଧରି 15ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଉତ୍ସବ ସର୍ଟ ଟାଇମ୍ 2020 ପୁରୀର ସ୍ୱର୍ଣ୍ଣାପ ବେଳାଭୂମିରେ ଆୟୋଜିତ ହେବ। ଏଥିନିମନ୍ତେ ରବିବାର ଦିନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ସୂର୍ଯ୍ୟରଥ, ସମ୍ପାଦକ ନବକିଶୋର ପ୍ରଧାନ, ଉପଦେଷ୍ଟା କେଦାର ମିଶ୍ର ଏବଂ ରଜନୀକାନ୍ତ ମିଶ୍ର ପ୍ରମୁଖ ସୂଚନା ପ୍ରଦାନ କରିଥିଲେ। ଚଳିତ ମାସ 8 ଏବଂ 9 ତାରିଖ ଦୁଇ ଦିନ ଧରି ଏହି ଉତ୍ସବ ଆୟୋଜିତ ହେବ। କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର, ଦୂରଦର୍ଶନ ଏବଂ ଧାରାବାହିକ ଜଗତର କଳାକାରମାନେ ଯୋଗଦାନ କରିବା ସହ ମନୋଜ୍ଞ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଏହି ଅବସରରେ କଳାକାରମାନଙ୍କୁ ସମ୍ମାନିତ କରାଯିବ। ଅନୁଷ୍ଠାନ ପକ୍ଷରୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ମିହିର ଦାସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯିବ। ଚଳଚ୍ଚିତ୍ର ଗୌରବ ସମ୍ମାନରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସମ୍ମାନିତ କରାଯିବା ନିମନ୍ତେ ସ୍ଥିର କରାଯାଇଥିବା ବେଳେ ଶ୍ରେଷ୍ଠ ଅଭିନେତା ଭାବେ ବାବୁସାନ ଏବଂ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଭୂମିକାଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ସର୍ଟ ଟାଇମ୍ ଉତ୍ସବରେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ନାଲକୋର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଧର ପାତ୍ର ଏବଂ ଶିଳ୍ପପତି ଡକ୍ଟର ତିରୁପତି ପାଣିଗ୍ରାହୀ ପ୍ରମୁଖ ଯୋଗଦେବା ନିମନ୍ତେ ସମ୍ମତି ପ୍ରଦାନ କରିଛନ୍ତି ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆୟୋଜନ କରୁଛୁ ଏଇଟା ଓଡ଼ିଆ ଚଳଚ୍ଚିତ୍ର ଦୂରଦର୍ଶନର ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରିବାର ଏକ ପ୍ରୟାସ। ବିଗତ 14 ବର୍ଷ ପରେ ଏଇଟା 15 ବର୍ଷରେ ପହଞ୍ଚିଛୁ। ଦୁଇ ଦିନ ଧରି ଏଥର ପ୍ରଥମ ଥର ପାଇଁ ନୁହେଁ, ଏଇଟା ଦ୍ୱିତୀୟ ଥର ପାଇଁ ଦୁଇ ଦିନ ଧରି କାର୍ଯ୍ୟକ୍ରମ କରୁଛୁ। ଗୋଟେ ଦିନ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ଯେହେତୁ ପୁରସ୍କାର ଅଧିକା ହୋଇଗଲାଣି, 60ଟା ପୁରସ୍କାର ଦିଆଯାଉଛି, ସେଥିପାଇଁ ଗୋଟେ ଦିନରେ 60ଟା ପୁରସ୍କାର ଦେବା ସମ୍ଭବ ହେଉନାହିଁ। ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉନାହିଁ, ସେଇଥିପାଇଁ ବାଧ୍ୟ ହୋଇ ଆମେ କାର୍ଯ୍ୟକ୍ରମ ଦୁଇ ଦିନ ନେଇଛୁ। ଅନେକ କଳାକାରମାନଙ୍କୁ ସାମିଲ କରିଛୁ ଦୂରଦର୍ଶନ ମାଧ୍ୟମରେ, ଧାରାବାହିକର ଦୁନିଆର ଏବଂ ଟେଲିଭିଜନରେ ବିଭିନ୍ନ ଆଙ୍କରଠୁ ଆରମ୍ଭ କରି ମିଡ଼ିଆ ଭାଇମାନଙ୍କର ସହଯୋଗ ଥିବାରୁ ବିଭିନ୍ନ ବିଭାଗରେ ଆମେ 60ଟି ପୁରସ୍କାର ପ୍ରଦାନ କରୁଛୁ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନାଚ ଗୀତର ଭରପୁର ମନୋରଞ୍ଜନ ରହିଛି, ବେଳାଭୂମିରେ ଲୋକ ଦର୍ଶକମାନେ ଏନ୍ଜୟ କରିବେ ବୋଲି ଏ ବର୍ଷ ସୋ ଟାଇମ୍କୁ ଆମର ଆଶା। ଲାଇଫ୍ ଟାଇମ୍ ଭାବରେ ଆମେ ମିହିର ଦାସଙ୍କୁ ପ୍ରଦାନ କରୁଛୁ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ସିନେମା ଗୌରବ, ବାବୁସାନଙ୍କୁ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ ଭାବରେ ଭୂମିକା ଏବଂ ଅନ୍ୟାନ୍ୟ କଳାକାରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ପୁରୀର ଆମର କଳାକାର ସମୀର ଶତପଥୀଙ୍କୁ, ଯେଉଁଟାକି ସେ ନୂଆ ପିକ୍ଚର୍ କରିଥିଲେ ବାଳ ଫିଲ୍ମ ଦ ରିଦିମ୍ ଅଫ୍ ଲାଇଫ୍, ସେଥିରେ ମଧ୍ୟ ତାଙ୍କୁ ବେଷ୍ଟ ଡେବ୍ୟୁଟାଣ୍ଟ ହିରୋ ଭାବରେ ସମ୍ମାନିତ କରାଯିବ। ଶ୍ରୀକ୍ଷେତ୍ର ସାମୁଖ୍ୟ ପକ୍ଷରୁ ଶନିବାର ଦିନ 15 ଶତାବ୍ଦୀ ଭକ୍ତିଯୁଗର ଅନ୍ୟତମ ପଞ୍ଚସଖା ତଥା ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ମହାପ୍ରୟାଣ ଦିବସ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବାସିରୀ ସାହିସ୍ଥ ବଡ଼ ଓଡ଼ିଆ ମଠ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅତିବଡ଼ିଙ୍କ ସମ୍ପର୍କରେ ଏକ ଆଲୋଚନାଚକ୍ର ସହ ଆଧ୍ୟାତ୍ମିକ କବିତା ଆସର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ସଦାଶିବ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ପୂଜ୍ୟପୂଜା କାର୍ଯ୍ୟକ୍ରମରେ ବଡ଼ ଓଡ଼ିଆ ମଠର ମଠାଧୀଶ ଡକ୍ଟର ବଂଶୀଧର ଦାସ ଗୋସ୍ୱାମୀ ଏବଂ ଭାଷ୍ୟକାର ଶଙ୍କର୍ଷଣ ମଙ୍ଗରାଜ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଅତିବଡ଼ିଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ ଉପରେ ଆଲୋକପାତ କରିଥିଲେ। ସଭାପର୍ବ ପରେ ପରେ ଶ୍ରୀକ୍ଷେତ୍ରର ସାରସ୍ୱତ ସାଧକ ସାଧିକାମାନେ ସ୍ୱସରଚିତ କବିତାମାନ ଆବୃତ୍ତି କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ରଥ ପରିଚାଳନା କରିଥିବା ବେଳେ ଉପସଭାପତି ବର୍ଷିଆନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ
ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ। ନମସ୍କାର।